ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫେମସ୍ ଛେନାପୋଡ଼ ମୁଁ ଆଜି ପ୍ରସ୍ତୁତ କରୁଛି। 2 ଲିଟର କ୍ଷୀରକୁ ଭଲସେ ଫୁଟିବାକୁ ଦେଇଦିଅନ୍ତୁ। ଫୁଟିଗଲା ପରେ 2-3 ଚାମଚ ଭିନେଗାର ଦେଇ ତାକୁ ଛିଣ୍ଡେଇ ଦିଅନ୍ତୁ। ମାନେ ଆପଣଙ୍କ ଯଦି ଛିଣ୍ଡୁ ନାହିଁ କ୍ଷୀର, ଆଉ ଭିନେଗାର ହଉ, ଲେମ୍ବୁ ହଉ, ଯାହା ଅଛି ଛିଣ୍ଡିବା ପାଇଁ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେଇ ଛେନାରୁ ପାଣି ଅଲଗା କରିଦିଅନ୍ତୁ ଆଉ ପାଣିକୁ ଫୋପାଡ଼ନ୍ତୁ ନାହିଁ। କାଜୁ ଏଠାରେ ନେଇଛି, କାଜୁ ହେଲା ଅପସନାଲ୍, ସେମିତି କିଛି ନାହିଁ, ଥିଲେ ନିଅନ୍ତୁ, ନଥିଲେ ନାହିଁ। ଛେନାକୁ ହାଲକା ଥଣ୍ଡା କରିଦେଇଛି ଗୋଟେ ମିନିଟ୍ ପାଇଁ ଛାଡ଼ିକି, ମାନେ ତାପରେ ଏମିତି ଚାମଚ ସାହାଯ୍ୟରେ, ବହୁତ ଗରମ ଥାଏ, ସେଥିପାଇଁ ଟିକେ ଥଣ୍ଡା କରି ନେଉଛି। ଦେଖନ୍ତୁ, ପାଣି ବି ବାହାରି ଯାଉଛି। ଏମିତି ପାଣି ଥିଲେ ଭଲ ହୋଇଥାଏ, ମାନେ ପାଣି ରହିବା ଜରୁରୀ, ପୁରା ଶୁଖା ଛେନା ଆମକୁ ଦରକାର ନାହିଁ। ଆଉ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ, କିନ୍ତୁ 2 ଲିଟର କ୍ଷୀର ପାଇଁ ମୁଁ ଗୋଟେ ଗିନାରୁ ସାମାନ୍ୟ କମ୍ ଚିନି ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି, ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ମିକ୍ସ କରିଦେଉଛି। ଚିନି ଆଉ ଛେନାକୁ ପ୍ରଥମେ ମିକ୍ସ କଲା ପରେ ତାପରେ ମୁଁ ଏଠାରେ ଯେଉଁ ପାତ୍ରରେ ବନେଇବି ସେଇ ପାତ୍ରକୁ ମୁଁ ରେଡ଼ି କରିଛି। ଏଠାରେ ଗାଈ ଘିଅ 1ରୁ 2 ଚାମଚ ନେଇକି ଏମିତି ସବୁଆଡ଼େ ଲଗେଇଦେଲି। ସେଠାରେ ମାନେ ସେ ଛେନା ପୋଡ଼ ସେଇଥିରେ ପ୍ରସ୍ତୁତ ହେବ, ସେଥିପାଇଁ ତାକୁ ପ୍ରଥମେ ରେଡ଼ି କରିକି ରଖିଦେଇଛି। ଚିନି, କାଜୁ ଆଉ ଏମିତି ସବୁ ମିକ୍ସ କରି ଚାଲିଛି, ମଝିରେ ମଝିରେ ଛେନା ପାଣି ଦେଇକି ତାକୁ ଦଳି ଦେଉଛି, ମାନେ ଟିକେ ମିକ୍ସ କରିଦେଉଥିବେ। ଛେନାକୁ ଜମା ଶୁଖା ରଖିବେ ନାହିଁ। ଭଲ ବାସ୍ନା ପାଇଁ ଗୁଜୁରାତି ଆପଣ 4-5ଟା ନେଇକି ତାକୁ ଠେସିକି ଗୁଣ୍ଡ କରିକି ପକାଇ ଦିଅନ୍ତୁ। ସୁଜି 3 ଚାମଚ ନେବେ। 2 ଲିଟର କ୍ଷୀର ପାଇଁ ମୁଁ ସୁଜି 3 ଚାମଚ ନେଇଛି, ବେଶୀ ନେଲେ ସୁଜି ସୁଜି ଲାଗିବ, ଆଉ ସେଥିପାଇଁ 3 ଚାମଚ ନେଇକି ତାକୁ ବଢ଼ିଆ ସେ ମାନେ ଦଳି ଦିଅନ୍ତୁ, ଅଟା ଦଳିଲା ଭଳିଆ ମିକ୍ସ କରି ଚାଲନ୍ତୁ। ଚିନି, କାଜୁ, ଗୁଜୁରାତି, ସୁଜି ଭଲସେ ମିକ୍ସ ହେଇଗଲା ପରେ ଟିକେ ମଝିରେ ମଝିରେ ଛେନା ପାଣି ମଧ୍ୟ ଦେଉଥାନ୍ତୁ। ଏଠାରେ ମୁଁ ବେକ୍ କରିବି। ଦେଖନ୍ତୁ, ପ୍ରି ହିଟ୍ କରିଦେଲି। ମୁଁ ଓଭେନରେ କରୁଛି, ଆପଣ ଚାହିଁଲେ ଆପଣ ଗ୍ୟାସ୍ରେ ବି କରିପାରିବେ। ଲୁଣ ନେଇକି ପ୍ରି ହିଟ୍ କରିଦେବେ ପ୍ରଥମେ, ମାନେ ଆଗରୁ ଲୁଣକୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ହିଟ୍ କରିଦେବେ, ତାପରେ ବେକ୍ କରିବେ। ଏଠାରେ ଦେଖନ୍ତୁ, ସବୁ ମୁଁ ମିକ୍ସ କରିକି ସେଥିରେ ଦେଇଦେଲି। 220 ଡିଗ୍ରୀରେ ମୁଁ ବେକ୍ କରୁଛି ଆଉ 40 ମିନିଟ୍ ପାଇଁ ବେକ୍ କଲି। 40 ମିନିଟ୍ ମୋତେ ଲାଗିଗଲା ଛେନାପୋଡ଼ ପ୍ରସ୍ତୁତ ପାଇଁ। ପୁରା ମାନେ ବଢ଼ିଆ ସେ ପୋଡ଼ିଯାଇଛି। ଦେଖନ୍ତୁ, ମୁଁ ସାଇଡ଼ରୁ କାଢ଼ି ନେଉଛି। ତାପରେ ଏମିତି ଟିକେ ବାଡ଼େଇ ଦେବେ, ତାକୁ ଖୋଲିବ ଆଉ ପୁରା ରେଡ଼ି ହେଇଯିବ ଓଡ଼ିଶା ଫେମସ୍ ଛେନାପୋଡ଼।